ପାନୀୟ ଉପଯୋଗୀ ହେବ ସମୁଦ୍ର ପାଣି। ସମୁଦ୍ରର ଲୁଣ ପାଣିକୁ ପିଇବା ପାଣିରେ ପରିବର୍ତ୍ତନ କରାଯିବ। ଏଥିପାଇଁ ଖୁବ୍ ଶୀଘ୍ର ଏକ କମ୍ପାନୀ ଓଡ଼ିଶାକୁ ଆସିବ। ପ୍ରଥମେ ଲୁଣି ପାଣିକୁ ପରୀକ୍ଷା କରାଯିବ, ପରେ ନିଆଯିବ ନିଷ୍ପତ୍ତି। ବିଧାନସଭାରେ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀଙ୍କ ସୂଚନା। ସମୁଦ୍ରର ଲୁଣି ପାଣିରୁ ବାହାରିବ ପିଇବା ପାଣି। ଏଥିପାଇଁ ଖୁବ୍ ଶୀଘ୍ର ଏକ କମ୍ପାନୀ ଓଡ଼ିଶାକୁ ଆସିବ। ବିଧାନସଭାରେ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାୟକ। ମନ୍ତ୍ରୀ କହିଛନ୍ତି ସମୁଦ୍ର ପାଣିକୁ ପାନୀୟ ଉପଯୋଗୀ କରିବା ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ପ୍ରଥମେ ଲୁଣି ପାଣିକୁ ପରୀକ୍ଷା କରାଯିବ, ଏହାପରେ ଏନେଇ ନିଷ୍ପତ୍ତି ନିଆଯାଇପାରେ ବୋଲି ମନ୍ତ୍ରୀ କହିଛନ୍ତି। ତେବେ କେଉଁଠି ପ୍ଲାଣ୍ଟ ବସିବ ସେ ନେଇ ମନ୍ତ୍ରୀ ସ୍ପଷ୍ଟ କରିନାହାନ୍ତି। ଆମେ ଏବେ ଗୋଟେ କମ୍ପାନୀ ଆସୁଛି ଭିତରେ, ସେ କମ୍ପାନୀ ଫାର୍ଷ୍ଟ ଟାଇମ୍ ଟ୍ରାଏଲ୍ କରିବ ଯେ ଆମେ ଲୁଣି ପାଣିକୁ କ'ଣ ଆମେ କରିପାରିବା ତା ଉପରେ ଆମେ ଚିନ୍ତା କରୁଛୁ। ସେ ସହିତ ବିଭାଗ ସହିତ ଆମେ କଥାବାର୍ତ୍ତା ଲାଗିଥିଲୁ। ତେବେ ପ୍ରଶ୍ନ ଉଠୁଛି, ସତରେ କ'ଣ ସମୁଦ୍ର ଜଳରୁ ସଂଗ୍ରହ କରିହେବ ପିଇବା ପାଣି? ସମୁଦ୍ରର ଅତ୍ୟନ୍ତ ଲୁଣିଆ ପାଣି ପାନୀୟ ଯୋଗ୍ୟ କରିବା ସମ୍ଭବ ହୋଇପାରିବ କି? ବୈଜ୍ଞାନିକ ପଦ୍ଧତିରେ ଏହା ସମ୍ଭବ। ଏହି ପ୍ରକ୍ରିୟାକୁ କୁହାଯାଏ ଡିସାଲାଇନେସନ୍। ଏହି ପ୍ରକ୍ରିୟାରେ ସମୁଦ୍ର ଜଳରୁ ଦ୍ରବୀଭୂତ ଖଣିଜ ଲବଣକୁ ଅଲଗା କରାଯାଇ ଏହାକୁ ପିଇବା ଯୋଗ୍ୟ ଏବଂ କୃଷି କାର୍ଯ୍ୟରେ ବ୍ୟବହାର ଯୋଗ୍ୟ କରାଯାଇପାରେ। ତଥ୍ୟ କହୁଛି ଏବେ ବହୁ ଦେଶ ଏହି ପଦ୍ଧତିରେ ସମୁଦ୍ରରୁ ପାନୀୟ ଜଳ ସଂଗ୍ରହ କରୁଛନ୍ତି। 177 ଦେଶରେ ଏଥିପାଇଁ 16,000 ଛୋଟ ବଡ଼ ଡିସାଲାଇନେସନ୍ ପ୍ଲାଣ୍ଟ କାର୍ଯ୍ୟ କରୁଛି। 1997-2009 ମସିହା ମଧ୍ୟରେ ଉତ୍କଟ ଜଳାଭାବ ସମୟରେ ପ୍ରଥମ ଦେଶ ଭାବେ ଅଷ୍ଟ୍ରେଲିଆ ସମୁଦ୍ର ଜଳରୁ ବ୍ୟବହାରଯୋଗ୍ୟ ପାଣି ଉତ୍ପାଦନ ହୋଇଥିଲା। ପରେ ପରେ ସାଉଦି ଆରବ, UAE, କ୍ୟୁଏତ, କାତାର ଆଦି ମରୁଦେଶ ଜନତାଙ୍କ ଶୋଷ ମେଣ୍ଟାଇବାକୁ ଆପଣେଇଛନ୍ତି ଏହି ପଦ୍ଧତି। ଭାରତର ତାମିଲନାଡ଼ୁରେ ବି ଏଭଳି 2 ପ୍ଲାଣ୍ଟ କାର୍ଯ୍ୟ କରୁଛି। ଏବେ ନଜର ପକାଇବା ସମୁଦ୍ର ଜଳର ପିଇବା ପାଣି ସଂଗ୍ରହ କରିବାର ଉପାୟ ଉପରେ। ସମୁଦ୍ର ଜଳକୁ ଗରମ କରି ସେଥିରୁ ନିର୍ଗତ ଜଳୀୟ ବାଷ୍ପକୁ ଘନୀଭୂତ କଲେ ତାହା ମଧୁର ଜଳ ଭାବେ ସଂଗୃହୀତ ହୋଇପାରିବ, ଠିକ୍ ଯେପରି ପ୍ରାକୃତିକ ଜଳଚକ୍ରରେ ଘଟିଥାଏ। ତେବେ କୃତ୍ରିମ ଭାବେ ଏଭଳି କରିବା ପାଇଁ ଅତ୍ୟଧିକ ପରିମାଣର ବିଦ୍ୟୁତ୍ ଶକ୍ତି ଆବଶ୍ୟକ ହୁଏ ଏବଂ ଏହା ବ୍ୟୟବହୁଳ, ଫଳରେ ଯେତିକି ଜଳ ସଂଗ୍ରହ ହୁଏ ସେହି ତୁଳନାରେ ଖର୍ଚ୍ଚ ବହୁତ ଅଧିକ ଥାଏ। ତେଣୁ ଏବେ ରିଭର୍ସ ଅସ୍ମୋସିସ୍, ବାରୋ, ସୋଲାର ଡିଷ୍ଟିଲେସନ୍, ନାନୋ ଫିଲ୍ଟ୍ରେସନ୍, ଇଲେକ୍ଟ୍ରୋ ଡାଇଲିସିସ୍ ଆଦି ଆଧୁନିକ ପଦ୍ଧତି ଉପଯୋଗ ହେଉଛି। ଡିଷ୍ଟିଲେସନ୍ ଡିଷ୍ଟିଲେସନ୍ ପ୍ରସେସ୍ରେ କରିପାରିବେ, ଥର୍ମାଲ ଡିଷ୍ଟିଲେସନ୍ ଆପଣ ରିଭର୍ସ ଅସ୍ମୋସିସ୍ରେ କରିପାରିବେ, ଅସ୍ମୋସିସ୍ ପ୍ରୋସେସ୍ ଫରୱାର୍ଡ଼ ଅସ୍ମୋସିସ୍ ପ୍ରୋସେସ୍ ବି କରିପାରିବେ, ହ୍ୟୁଜ୍ ଆମାଉଣ୍ଟରେ କରିବେ। ଯେମିତିକି ଇଣ୍ଡଷ୍ଟ୍ରି ଲେଭେଲ୍ରେ ଆପଣଙ୍କର 40-60 କି 100 ଭିତରେ ଆପଣଙ୍କୁ 1 liter ପ୍ରତି ମିଳିବ। ଆଉ ଯଦି ଆପଣ ଲାବୋରେଟୋରୀ ସ୍କେଲ୍ରେ କରୁଛନ୍ତି ସେଇଟା ଆପଣଙ୍କର 60 ଉର୍ଦ୍ଧ୍ୱ ହେଇକି 100 ପର୍ଯ୍ୟନ୍ତ ହେଇପାରିବ। ଆଉ ଏବେ ଗୋଟେ ନୂଆ ଟେକ୍ନୋଲୋଜି ବି ଆମେ ଚାହୁଁଛୁ ଦେଖିବା ପାଇଁ, ଦ୍ୟାଟ୍ ଇଜ୍ ଫରୱାର୍ଡ ଅସ୍ମୋସିସ୍ ପ୍ରୋସେସ୍, ଯେଉଁଟାକି ଏବେ ପର୍ଯ୍ୟନ୍ତ ହେଇନି କିନ୍ତୁ ସେଇଟା ସବୁଠାରୁ ଶସ୍ତା ବୋଲିକିରି ଆମେ ଜାଣିପାରୁଛୁ, ତା ଉପରେ ବର୍ତ୍ତମାନ କାମ ଚାଲିଛି। ହେଲେ ଉପକୂଳ ଓଡ଼ିଶାରେ କେଉଁଠି ପ୍ଲାଣ୍ଟ ବସିବ ତାକୁ ନେଇ ବଢ଼ିଛି ଉତ୍କଣ୍ଠା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।